ଆଜି ଜାଗର କଟକଣା ମାନି ଦର୍ଶନ କରୁଛନ୍ତି ଭକ୍ତ। ଆଜି ମହାଶିବରାତ୍ରି ସାରା ଭାରତରେ ଭକ୍ତିର ମାହୋଲ। ଦେଶରେ ପ୍ରମୁଖ ଶୈବପୀଠରେ ଶୃଙ୍ଖଳାର ସହିତ ଚାଲିଛି ଶିବ ଆରାଧନା। କରୋନା କଟକଣା ମାନି ଶିବଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଶ୍ରୀଲିଙ୍ଗରାଜଙ୍କ ସମେତ ଏକାମ୍ର କ୍ଷେତ୍ରରେ ଥିବା ସମସ୍ତ ଶୈବପୀଠରେ ଜାଗର ଯାତ୍ରାକୁ ନେଇ ଉତ୍ସବ ମୁଖର ହୋଇଉଠିଛି। ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା ପାଇଁ ବିଏମ୍ସି ପକ୍ଷରୁ ବ୍ୟାପକ ପ୍ରସ୍ତୁତି ହୋଇଛି। ଭକ୍ତମାନେ ମହାପ୍ରଭୁଙ୍କୁ ଧାଡ଼ିରେ ଦର୍ଶନ କରିବା ସହ ମନ୍ଦିର ଭିତରେ ଦୀପ ଜାଳିପାରିବେ। ରାତି 10ଟାରେ ଉଠିବ ମହାପ୍ରଭୁ ଲିଙ୍ଗରାଜଙ୍କ ମହାଦୀପ। ଜାଗରରେ ସାମିଲ ହେବାକୁ ଥିବା ସେବାୟତ ଓ ପୋଲିସ କର୍ମଚାରୀଙ୍କ କୋଭିଡ ଟେଷ୍ଟ ହୋଇଛି। ଗର୍ଭଗୃହକୁ ମନା, ଆଡ଼କାଠ ପଛରୁ ଦର୍ଶନ କରିବେ ଭକ୍ତ। ସୁରକ୍ଷା ଦାୟିତ୍ୱରେ ଅଛନ୍ତି 34 ପ୍ଲାଟୁନ ଫୋର୍ସ। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି। ହରିଦ୍ୱାର, ବାରଣାସୀ, ପ୍ରୟାଗରାଜ ଆଦି ସ୍ଥାନରେ ସ୍ୱାଭାବିକ ଚାଲିଛି ଦର୍ଶନ। ଭକ୍ତମାନେ ଭୋର ସକାଳୁ ଲାଇନରେ ଛିଡ଼ା ହୋଇ ମନ୍ଦିରରେ ପ୍ରବେଶ କରିଛନ୍ତି। ଲିଙ୍ଗରାଜ ମନ୍ଦିରରେ ବନ୍ଦ ଥିବା ହାଣ୍ଡିଭଙ୍ଗା ଯାତ୍ରା ଚଳିତ ବର୍ଷ ହେବ ବୋଲି ମଧ୍ୟ ପ୍ରଶାସନ ପକ୍ଷରୁ ସ୍ପଷ୍ଟ କରାଯାଇଛି। ରିପୋର୍ଟ ମେଟ୍ରୋ ଟିଭି। ଶାନ୍ତି ହଷ୍ଟେଲ ଭୁବନେଶ୍ୱର। ଶାନ୍ତିରେ ରହିବେ, ସବୁ ସୁବିଧା ପାଇବେ। ଯୁବକ, ଯୁବତୀ, କର୍ମଜୀବୀ, ପୁରୁଷ, ମହିଳା ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଉତ୍କୃଷ୍ଟ ହଷ୍ଟେଲ। ଏସି ରୁମ୍, ନନ୍ ଏସି ରୁମ୍, ସିଙ୍ଗିଲ ରୁମ୍, ସେୟାରିଂ ରୁମ୍ ସାଙ୍ଗକୁ ରହିଛି ଲାଇବ୍ରେରୀର ସୁବିଧା। କ୍ୟାଣ୍ଟିନ ସାଙ୍ଗକୁ ନିଜେ ରୋଷେଇ କରିବାର ରହିଛି ସୁବିଧା। ଆଉ ଡେରି କାହିଁକି, ବୁକିଂ କରନ୍ତୁ ଆମ ୱେବସାଇଟ୍ www.shantihostelbibesar.com ରେ।